ପାଖାପାଖି 48 କିଲୋମିଟରର ଯାତ୍ରା ମୁଁ ଏହି ବାଇକ୍ ଯୋଗେ କରିକି ଏ ଗାଁ, ଯେଉଁ ଗାଁର ନାଁ ହେଉଛି କୁମାରଖାଞ୍ଜ, ଯାହାକି ସୁନାବେଡ଼ା ଜଙ୍ଗଲ ଭିତରେ ରହିଛି ଆଉ ସୁନାବେଡ଼ା ପଞ୍ଚାୟତ ଭିତରେ ବି ରହିଛି। ଏଇଠୁ ତାଙ୍କର ଯେଉଁ ପଞ୍ଚାୟତ ରହିଛି ସୁନାବେଡ଼ା, ତାର ଦୂରତା ହେଉଛି 100 କିଲୋମିଟର। ତ ଥରେ ଅନୁମାନ ଲଗାନ୍ତୁ ଏ ଗାଁର ଲୋକେ କେତେ କଷ୍ଟ ଭୋଗୁଥିବେ ଆଉ କେମିତି ସେମାନେ ଯାଉଥିବେ। ପାଠ ସାଠ କେହି ପଢ଼ବାତା ଆଜ୍ଞା, ପାଠ ସାଠ ଏଇଟା ସ୍କୁଲ ନାଇଁ ନା ଘରେ, କି ରୋଡ଼ ରାସ୍ତା ସାଜନ ନାଇଁ ନା ଯିବା ରାଜବା ଲାଗି। ଆମର ଏ ଗାଁରେ ସବକେ ଦିକ୍କତ ଥାଏ, ଲୈକା ମାନକେ ପଢ଼େଇ ନି ହଉଥେ, ଆଦି ଗର୍ଭବତୀ ହୋଥାନ୍ ତ ହସ୍ପିଟାଲ ଯାଇ ନିସ୍କାନ। ଏଥର ଜନ ଅଧି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତର କୁମାର ଖାଞ୍ଜ ଗ୍ରାମରୁ ନଭେମ୍ବର 5 ରବିବାର ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji. जदि आपन को आम वीडियो टी भल लगला तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।